ଜଣେ ନେତାଙ୍କର 5785 କୋଟି ଟଙ୍କାର ସମ୍ପତ୍ତି। 2024ରେ ଏବେ ସୁଦ୍ଧା ଦେଶର ସବୁଠାରୁ ଧନୀ ପ୍ରାର୍ଥୀ। ପତ୍ନୀ ଓ ପିଲାଙ୍କ ପାଖରେ ବି ହଜାରେ କୋଟିରୁ ଅଧିକ ସମ୍ପତ୍ତି। ଏ ଧନୀ ବ୍ୟକ୍ତି ହେଉଛନ୍ତି ଚଳିତ ନିର୍ବାଚନର ଜଣେ ଲୋକସଭା ପ୍ରାର୍ଥୀ। ଯେଉଁ ଲୋକସଭା ଆସନରୁ ଏହି କୋଟିପତି ଲଢ଼ୁଛନ୍ତି ସେଠାରେ ପ୍ରଚାର ଅପେକ୍ଷା ତାଙ୍କ ସମ୍ପତ୍ତି ଓ ପରିବାର ବିଷୟରେ ଅଧିକ ଚର୍ଚ୍ଚା ହେଉଛି। ତେବେ କିଏ ଏହି ଧନୀ ଲୋକସଭା ପ୍ରାର୍ଥୀ ଆଉ ସେ କେଉଁ ଆସନରୁ ନିର୍ବାଚନ ଲଢ଼ୁଛନ୍ତି? ପ୍ରବାସୀ ଭାରତୀୟ ଡାକ୍ତର ଏବେ ରାଜନେତା। ସେ ଡକ୍ଟର ପ୍ରେମାସନି ଚନ୍ଦ୍ରଶେଖର, ବୃତ୍ତିରେ ଜଣେ ମେଡିକାଲ ପ୍ରଫେସନାଲ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଲୋକସଭା ଆସନରେ ତେଲୁଗୁ ଦେଶମ ପାର୍ଟି ପ୍ରାର୍ଥୀ। ସେ ଡକ୍ଟର ପି ଚନ୍ଦ୍ରଶେଖର ସତ୍ୟପାଠରେ ତାଙ୍କ ସମ୍ପତ୍ତିର ପରିମାଣ 5785 କୋଟି 28 ଲକ୍ଷ ଟଙ୍କା ଦର୍ଶାଇଛନ୍ତି। ଏଥିରେ ରହିଛି ଫିକ୍ସଡ୍ ଡିପୋଜିଟ୍, ଟର୍ମ ଡିପୋଜିଟ୍ ଓ ଅନ୍ୟାନ୍ୟ ନିବେଶ ଭାବରେ 2448 କୋଟି। ଚନ୍ଦ୍ରଶେଖରଙ୍କର ପତ୍ନୀ 2343 କୋଟି ଟଙ୍କାର ମାଲିକାଣୀ। ସେହିପରି ପିଲାଙ୍କ ନାଁରେ ଅଛି ପ୍ରାୟ 1000 କୋଟି। ତାଙ୍କ ସମ୍ପତ୍ତି ତାଲିକା ଦେଖି ନିର୍ବାଚନ ଅଧିକାରୀ ବି ତାଜୁବ। କିନ୍ତୁ ମଜାଦାର ହେଲା, ଏତେ ଟଙ୍କାର ମାଲିକ ଥିବା ଚନ୍ଦ୍ରଶେଖର କରଜ ବି କରିଛନ୍ତି। ଆମେରିକାର ଏକ ବ୍ୟାଙ୍କରୁ ସେ 1138 କୋଟି ଟଙ୍କା ଲୋନ୍ ନେଇଥିବା ସମ୍ପତ୍ତି ତାଲିକାରେ ଉଲ୍ଲେଖ କରିଛନ୍ତି। ଚନ୍ଦ୍ରଶେଖର ଦମ୍ପତିଙ୍କର ପ୍ରାୟ 100ଟି କମ୍ପାନୀର ଅଂଶଧନ ରହିଛି। ଟିଡିପି ପ୍ରାର୍ଥୀ ଚନ୍ଦ୍ରଶେଖରଙ୍କ ସମ୍ପତ୍ତି ତ ଦେଖିଲେ, ଏବେ ଦେଖିବା କ'ଣ ତାଙ୍କ ପୁରା ପରିଚୟ। ପ୍ରେମାସନି ଚନ୍ଦ୍ରଶେଖର ଜଣେ ଡାକ୍ତର। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲା ଅନ୍ତର୍ଗତ ବୁରିପାଲେମ୍ ହେଉଛି ତାଙ୍କ ଗାଁ। ତାହା ତେନାଲି ନିର୍ବାଚନ କ୍ଷେତ୍ରରେ ଆସେ। ତେବେ ଚନ୍ଦ୍ରଶେଖରଙ୍କ ବାପା ନର୍ସରାପେଟରେ ଏକ ହୋଟେଲ ପ୍ରତିଷ୍ଠା କରିଥିବାରୁ ପୁରା ପରିବାର ସେଠାକୁ ଚାଲିଯାଇଥିଲେ। ତେଲେଙ୍ଗାନାର ଓସମାନିଆ ୟୁନିଭର୍ସିଟିରୁ MBBS ଡିଗ୍ରୀ ହାସଲ ପରେ ପି ଚନ୍ଦ୍ରଶେଖର ମାଷ୍ଟର ଡିଗ୍ରୀ ପାଇଁ ଆମେରିକା ଯାଇଥିଲେ। ସେଠାରେ ମେଡିକାଲ ଲାଇସେନ୍ସିଂ ପରୀକ୍ଷାରେ ସେ ଭଲ ରାଙ୍କ ହାସଲ କରିଥିଲେ। ତେବେ ପଢ଼ା ସରିବା ପରେ ପ୍ରେମାସନି ଚନ୍ଦ୍ରଶେଖର ଏଜୁକେଟ୍ ନାମରେ ଏକ କମ୍ପାନୀ ଆରମ୍ଭ କରିଥିଲେ ଆଉ ବ୍ୟବସାୟରେ ବି ସଫଳ ହୋଇଥିଲେ। ମିଡ଼ିଆ ରିପୋର୍ଟ ଅନୁସାରେ ଚନ୍ଦ୍ରଶେଖର 2014ରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, ତେବେ ଏଥିପାଇଁ ତାଙ୍କୁ ସୁଯୋଗ ମିଳିନଥିଲା। 2019 ମଧ୍ୟ ସେ ମଇଦାନକୁ ଓହ୍ଲାଇବାକୁ ପ୍ରୟାସ କରିଥିଲେ, ହେଲେ ନିରାଶ ହେବାକୁ ପଡ଼ିଥିଲା। ଏବେ TDP ନେତା ତଥା ଗୁଣ୍ଟୁର ସାଂସଦ ଗହ୍ଲା ଜୟଦେବ ରାଜନୀତି ଛାଡ଼ିବା ପରେ ପି ଚନ୍ଦ୍ରଶେଖରଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଛି। ଏବେ ଦେଖିବାକୁ ଅପେକ୍ଷା ଦେଶର ସବୁଠାରୁ ଧନୀ ନେତା ଭାବରେ ଚର୍ଚ୍ଚାକୁ ଆସୁଥିବା ପ୍ରେମାସନି ଚନ୍ଦ୍ରଶେଖର ଲୋକଙ୍କ ଦିଲ୍ ଜିତିବାରେ ସଫଳ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।